କେମିତି କାନ୍ଦିଲୁ? କୋଉଦିନ କାନ୍ଦିଲୁ? ଧନ କ'ଣ ନାଁ କ'ଣ? ମାମା କ'ଣ ଡାକେ? ମାମା କ'ଣ ଡାକେ? ମାମା କ'ଣ ଡାକେ ପଚାରୁଛି? ମାମା କ'ଣ ଡାକେ? କେମିତି କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? ଭଲ ହେଇଗା ଏମିତି କେମିତି କାନ୍ଦିଲୁ? କୋଉଦିନ କାନ୍ଦିଲୁ? କୋଉଦିନ କାନ୍ଦିଲୁ? କୋଉଦିନ ଅନା ଚକଲା କୋଉଦିନ କାନ୍ଦିଲୁ? ଆନ କୋଉଦିନ କୋଉଦିନ କାନ୍ଦିଲୁ? କୋଉଦିନ କ ହେ ଚକଲା ଅନା ନା କ'ଣ? ସେଇଟା କ'ଣ? ସେଇଟା କ'ଣ? ସେଇଟା ସେଇଟା କ'ଣ? ଆମ୍ବ? କ'ଣ କ'ଣ ଖାଇଲୁ ଆଜି? କ'ଣ କ'ଣ ଖାଇଲୁ? କ'ଣ ଖାଇଲୁ ବର୍ତ୍ତମାନ? ଭାତ କ'ଣ ଖାଇଲୁ? କ'ଣ ଖାଇଲୁ କହୁନୁ? ଚଗଲା ହେ କ'ଣ ଖାଇଲୁ? ଆମ୍ବ ଆଉ କ'ଣ ଖାଇଲୁ କହିବୁ ନା? ଚଗଲା ମାଡ଼ ଖାଇପାରିବୁ? କ'ଣ ଖାଇଲୁ ଆମ୍ବ? ଆଉ କ'ଣ ଖାଇଲୁ? ଖାଇଲୁ ଭାତ? ଖାଇ ସାରିଲୁ? ଯା ଶୋଇପଡ଼ୁ ଯା। ଆମ୍ବ ଖାଇସାରେ ଖାଇସାରେ ଶୋଇପଡ଼ିବା? କେମିତି କାନ୍ଦିଲୁ କାଲି? କେତେବେଳେ କାନ୍ଦିଲୁ? କ'ଣ କ'ଣ ପାଇଁ କାନ୍ଦିଲୁ? ନା କ'ଣ କ'ଣ ପାଇଁ କାନ୍ଦିଲୁ? ହେଇ କ'ଣ ପାଇଁ? କିଏ ମାଇଲା ତତେ? କିଏ ମାଇଲା? କିଏ ମାଇଲା? ଭାଇ କ'ଣ କହିଲା? ବାଡ଼େଇବି? କ'ଣ କହିଲା? ହଁ ଏମିତି କହିଲା? ଏମିତି କହିଲା? ତୁ ମାରିଲୁନୁ? ତୁ ମାରିଲୁନି? ତା ବାଡ଼େଇଲୁନୁ? ହଉ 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 ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।